ଏଠି ମୋତେ ସୂଚାଇ ଦେବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେଉଁମାନେ ଜନପ୍ରତିନିଧି ସେମାନଙ୍କର ଭୂମିକା ବର୍ତ୍ତମାନ ଆଦୌ ନାହିଁ, ଗୋଟେ ବ୍ୟୁରୋକ୍ରାଟିକ୍ କମିଟି ଚାଲିଛି ଏବଂ ସିଧାସଳଖ ଭାବରେ ଏବେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ଆକ୍ରମଣ ଏବଂ ସେମାନଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରାଯାଉଛି, ତାହା ଜଣଙ୍କୁ ଉଦାହରଣ ଅଛି ଯେ ଆଜିର ଏଇ ଯେଉଁ ଆଲୋଚନାର ପ୍ରସଙ୍ଗ ଏଠି ସରପଞ୍ଚମାନଙ୍କର କୌଣସି କ୍ଷମତା ନାହିଁ, ଏଠି ଯେଉଁମାନେ ନୋମିନୀ ବା ପଞ୍ଚାୟତ ସମିତି ସଦସ୍ୟ ସେମାନଙ୍କର କିଛି କ୍ଷମତା ନାହିଁ, ଏଠି ସ୍ଥିର କରିବେ କେଉଁମାନେ ବ୍ୟୁରୋକ୍ରାଟିକ୍ ଅର୍ଥାତ୍ କଲେକ୍ଟରେଟ୍ ସ୍ଥିର କରିବେ ଏବଂ ଅପରପକ୍ଷରେ ଆର୍ଥିକ ବୋଝ କେତେ, ଯଦି ଗୋଟାଏ ପଞ୍ଚାୟତକୁ 50 ଲକ୍ଷ ଦିଆଯାଏ, ଯଦି ପ୍ରତି ବ୍ଲକରେ କମ୍ସେ କମ୍ 30 ପଞ୍ଚାୟତ ଥାଏ ତାକୁ ହିସାବ କରାଯାଏ, ତାହେଲେ ପ୍ରାୟ 5000 କୋଟିର ଇଏ ଯେଉଁ ବଜେଟ୍, ଏ ବଜେଟ୍ ସିଧାସଳଖ ବାଟମାରଣା ହେବା ପାଇଁ ଏବଂ ନିର୍ବାଚନକୁ ସାମ୍ନାରେ ରଖି ତାକୁ ନିଜର ପ୍ରତିନିଧିମାନଙ୍କ ଭିତରେ ବାଣ୍ଟିବାର ଏକ କୌଶଳ ତିଆରି କରିଛନ୍ତି। ତେଣୁ ଏଭଳି ଏକ କୌଶଳକୁ ଆମେ ନିଶ୍ଚିତ ଭାବରେ ସମାଲୋଚନା ଖାଲି କରିବୁ ନାହିଁ, ସଂଗ୍ରାମ କରିବାର ସମୟ ଆସିଛି। ଏଠି ଜନପ୍ରତିନିଧିମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଏଠି ଜନସାଧାରଣଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏ ଏକ ଯେଉଁ ସରକାର ଭିତରେ ମୁଖ୍ୟମନ୍ତ୍ରୀ ନିଜେ ପଙ୍ଗୁ ବୋଲି ଅଥର୍ବ ବୋଲି ଆଜି ନିଜେ ସଚିବ ଚାରିଆଡ଼େ ବୁଲିକି ପ୍ରଚାର କରୁଛନ୍ତି, ସେଭଳି ଏକ ଅଥର୍ବ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ତେଣୁ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଦାୟିତ୍ୱ ଆପଣମାନଙ୍କର। ଆଶା କରୁଛୁ ନବୀନ ଓଡ଼ିଶା ଯେଉଁ ନାଁ ଦେଇଛନ୍ତି, ସେ ନବୀନ ଓଡ଼ିଶା ପରିବର୍ତ୍ତେ ଆମେ ଏକ ସମୃଦ୍ଧ ଏବଂ ପରବର୍ତ୍ତୀ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା ପାଇଁ।